Hello friends, welcome to Edina Research. Jay Hind, Vande Mataram. Friends, friends, ଦେଖନ୍ତୁ, ଓଏସ୍ଏପି ଆଇଆର୍ବି 30 ଦିନ ରହିଲା। ମୁଁ କେମିତି ପଢ଼ିବି, କେମିତି ଭଲ ସ୍କୋର୍ ରଖିବି ଏବଂ ଯାହାଦ୍ୱାରା ମୋର ସିଲେକ୍ସନ୍ ହେବ, ଯାହାଦ୍ୱାରା ମୁଁ ଜବ୍ କରିବି, ଯାହାଦ୍ୱାରା ଆମ ଘର ଫ୍ୟାମିଲି ଭଲ ରହିବ, ଏବେ ମୁଁ ଭଲରେ ରହିପାରିବି, ମୋର ବେସିକ୍ ନିଡ଼୍ସ ମୁଁ ପୂରଣ କରିପାରିବି। ଦେଖନ୍ତୁ, ଆଉ 30 ଦିନ ରହିଲା ଓଏସ୍ଏପି ଆଇଆର୍ବିର। ତ ସେ ଅନୁସାରେ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ, ଏଇ ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ପିଲାମାନଙ୍କ ବହୁତ ଡାଉଟ୍ ଥିଲା, ସାର୍, ମୋର 30 ଦିନ ରହିଲା, ମୋର ସିଲାବସ୍ ସରିନି, ମୁଁ କେମିତି ଭଲ ସ୍କୋର୍ ରଖିବି? ଏବେ ମୋର ମ୍ୟାଥ୍ ହେଉନି, ରିଜନିଂ ହେଉନି, ଇଂଲିଶ ହେଉନି, ଜିକେ ହେଉନି, କରେଣ୍ଟ ଆଫେୟାର୍ ହେଉନି, କମ୍ପ୍ୟୁଟର ହେଉନି। ଦେଖନ୍ତୁ, ସେଥିପାଇଁ ଆଜ୍ଞା ଏଇ ଭିଡ଼ିଓ ମୁଁ ଆଣିଛି। ତ ସର୍ବପ୍ରଥମ ହେଲା, ଆପଣ କେମିତି ଭଲ ସ୍କୋର୍ ରଖିପାରିବେ, ସେ ଅନୁସାରେ ଆମେ ତ ଏସବୁ ଡାଉଟ୍ ରହୁଛି, ସେଥିପାଇଁ ଏଇ ଭିଡ଼ିଓକୁ ମୁଁ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ ଆସିଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବି ଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନଙ୍କ ପ୍ରଥମ ଡାଉଟ୍ ରହୁଛି, ସାର୍, ମୋର ସିଲାବସ୍ ସରିନି। ଦୁଇ ନମ୍ବର ଡାଉଟ୍ ହେଲା, ସାର୍, ମୋର ମ୍ୟାଥ୍ ହେଉନି। ତିନି ନମ୍ବର ଡାଉଟ୍ ହେଲା, ସାର୍, ମୁଁ ମୋକ୍ ଟେଷ୍ଟ କେମିତି କ'ଣ ଦେବି, କେଉଁଥିରେ ଦେବି? ସାର୍, ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇପାରୁନି ଆଉ ମୁଁ କେମିତି ପଢ଼ିବି? 30 ଦିନ ରହିଲା, ଅତି ଶୀଘ୍ର ଏକ୍ଜାମ୍ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ବହୁତ ଭଲ ଭଲ ସାର୍ ଅଛନ୍ତି, ଯେମିତି ଚିନ୍ମୟ ସାର୍, ଆର୍ ଡବ୍ଲ୍ୟୁ ସାର୍, ନବୀନ ସାର୍, ଗଗନ ପ୍ରତାପ ସାର୍, ସମସ୍ତଙ୍କର ଭିଡ଼ିଓ ଆଭେଲେବଲ୍ ଅଛି। ଆପଣ ମ୍ୟାଥ୍ ପାଇଁ ମ୍ୟାଥ୍ ମାରିଦେବେ, ନମ୍ବର ସିଷ୍ଟମ୍, ପରସେଣ୍ଟେଜ୍, ଯେକୌଣସି ଭିଡ଼ିଓ ଆପଣ ପାଇପାରିବେ ଯଥାଶୀଘ୍ର। ତ ସେଥିପାଇଁ ଆପଣ ସବୁବେଳେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କର ଜବ୍ ଲାଇଫ୍ କେମିତି ରହିବ ଆପଣ ଭଲ ଭାବରେ, ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବରେ ବହୁତ ବହୁତ ଭଲ ପ୍ଲାଟଫର୍ମ ଅଛି, ଯାହା ଫ୍ରି ଅଫ୍ କଣ୍ଟେଣ୍ଟ ପଢ଼ାଉଛନ୍ତି। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଦେଖନ୍ତୁ, ଯଦି ମୋ ସଜେସନ୍ ଦେବି, ତାହେଲେ 30 ଦିନ ଅଛି, ଆପଣ ଗୋଟେ ଟାଇମ୍ ଟେବୁଲ୍, ନିର୍ଦ୍ଦିଷ୍ଟ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ, ସେଇ ଅନୁସାରେ ଆପଣ ପଢ଼ନ୍ତୁ। ଦେଖନ୍ତୁ, ଟାଇମ୍ ଟେବୁଲ୍ କେମିତି କ'ଣ କରିବେ? ଦେଖନ୍ତୁ, ଗୋଟେ ବହି ଆଣିବେ, ଆଜିର ଡେଟ୍ ଲେଖିଦେବେ। ଆଜିର ଡେଟ୍ ହେଲେ କେତେ ହେଲା? ମନେକର 20 ତାରିଖ, 20/11/2024 ଲେଖିଦେବେ। ଦେନ୍ ମୁଁ ମ୍ୟାଥ୍ କରିବି, ରିଜନିଂ କରିବି, ଇଂଲିଶ କରିବି ଆଉ କମ୍ପ୍ୟୁଟର କରିବି। ଚାରିଟା ଲେଖିଦେଲେ ଆଉ ଡେଟ୍ ଲେଖିଦେଲେ, ରିମାର୍କସ୍ ଦେଇଦେବେ। ସେଠି ଆପଣଙ୍କ ସିଗ୍ନେଚର୍ ରହିବ ଏବଂ ଆପଣଙ୍କର ମାନେ କ୍ୟାଟେଗୋରୀ କ'ଣ ଦେବେ, ସେ ଅନୁସାରେ ଯଦି ସେ ଭିତରୁ ତିନିଟା ଆପଣଙ୍କର ଯଦି ଫୁଲଫିଲ୍ କରିଦେଲେ, ତାହେଲେ ଆପଣ ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। 30 ଦିନ ରହିଲା, ବହୁତ ଦିନ ରହିଲାନି। ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୋ ସଜେସନ୍ ହେଲା, ସେମିତି କରିଦେଲେ, କରିସାରିଲା ପରେ ଯଦି ଚାରିଟାରୁ ଯଦି ତିନିଟା କରିଦେଲେ, ତାହେଲେ ଏକ୍ସେଲେଣ୍ଟ ଦେବି, ଦୁଇଟା କଲେ ଗୁଡ୍ ଦେବି। ସେ ଅନୁସାରେ ଆଉ ଥରେ କାଲି ଗୋଟେ ଡେଟ୍ ଲେଖିବେ, ସେ ଅନୁସାରେ ସବଜେକ୍ଟ ଲେଖିଦେବେ, ମ୍ୟାଥ୍, ଇଂଲିଶ, ଜିକେ, ସାଇନ୍ସ, ତ କ'ଣ କ'ଣ ସବଜେକ୍ଟ ସେ ଲେଖିଦେବେ। ଦେନ୍ ଠିକ୍ କରୁଥିବେ, ସିଗ୍ନେଚର୍ ସେଠି ମାରିଦେବେ। କାହିଁକିନା ଆପଣଙ୍କ ସିଗ୍ନେଚର୍ ଆପଣଙ୍କୁ ଭାବିବେ ଯେ ମୁଁ କ'ଣ ପାଇଁ ଆଜି ଟାଇମ୍ ୱେଷ୍ଟ କଲି। ସେଇ ଅନୁସାରେ ଆପଣ ପାଠ ପଢ଼ିବେ। ଦେଖନ୍ତୁ, ମୋକ୍ ଟେଷ୍ଟ ପାଇଁ ହେଲେ ଟେକ୍ସଟ ବୁକ୍ ଅଛି, ସେଇଠି ଯାଇକି ଗୋଟେ ସବସ୍କ୍ରିପସନ୍ ନେଇକିରି ଆପଣ ପଢ଼ିପାରିବେ। ନହେଲେ ୟୁଟ୍ୟୁବରେ ଫ୍ରି କଣ୍ଟେଣ୍ଟ ମାନେ ପ୍ରାକ୍ଟିସ୍ ସେଟ୍ କରାଉଛନ୍ତି, ଯେମିତି ରିଜନିଂର, ମ୍ୟାଥ୍ର, ଜିକେର, ସବୁ ସବଜେକ୍ଟ ପାଇଁ କରୁଛନ୍ତି ସମସ୍ତେ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅତି କମ୍ ଦିନ ରହିଲା, ଆପଣ ଯେମିତି ହେଲେ ପଢ଼ିବାକୁ ପଡ଼ିବ। ନ ପଢ଼ିଲେ ଆପଣ ଚାକିରି କରିବେନି ବା ୟୁନିଫର୍ମ ପିନ୍ଧି ପାରିବେନି। ଦେଖନ୍ତୁ, ମୋ ବିଷୟରେ ମୁଁ କହିଦେଉଛି, ମୁଁ ହେଉଛି ଏଡିନାରେ ସାର୍, ମୁଁ ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଛି। ଦେନ୍ ଆପଣଙ୍କ ପାଇଁ ବେଳେବେଳେ ଭିଡ଼ିଓ ଆଣୁଛି, ଯାହାଦ୍ୱାରା ଆପଣ ବି ମୋଟିଭେଟ୍ ହେଇକି ଆପଣ ଜବ୍ କରିପାରିବେ। ତ ଚାଲନ୍ତୁ, ଯଦି ନୂଆ ଆସନ୍ତୁ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମ ଭିଡ଼ିଓ ପାଇପାରିବେ। ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଏବଂ ସେୟାର ବି କରିଦିଅନ୍ତୁ। ଯେଉଁ ପିଲା ଫ୍ରେସର୍ ମାନେ ନୂଆର ଆସନ୍ତି ମାନେ କମ୍ପିଟେଟିଭ୍ ଲାଇନ୍କୁ, ତ ସେମାନଙ୍କୁ ବି ପଠାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ସବୁବେଳେ ପଢ଼ିବା ପଡ଼ିବ। ଦେଖନ୍ତୁ, ଏଇ ପୋଷ୍ଟ ନହେଲେ ବି ଅଲଗା ପୋଷ୍ଟ ଯେମିତି ଲାଗିବ। ଦେଖନ୍ତୁ, ଆପଣ କନସିଷ୍ଟେନ୍ସ ରଖିବାକୁ ପଡ଼ିବ। ଯଦି କନସିଷ୍ଟେନ୍ସ ରଖିବେନି, ତାହେଲେ ଆପଣ ଜବ୍ ପାଇପାରିବେନି। ଦେଖନ୍ତୁ, ମୁଁ ବି ଫେଲ୍ ହେଇଛି। 10ଟା ଏକ୍ଜାମ୍ ଦେଲା ପରେ ମୁଁ ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେଇଛି। ତ ସେମିତି ଆପଣ ବି ପଢ଼ିବାକୁ ପଡ଼ିବ। ଏଇଟା ନହେଲେ କ'ଣ ହେଲା, ଡିଷ୍ଟ୍ରିକ୍ଟ ପୋଲିସ, ନହେଲେ ଏସ୍ଏସ୍ସି ଜିଡି, ଯେକୌଣସି ପୋଷ୍ଟ ଗୋଟେ ଆପଣଙ୍କର ଲାଗିଯିବ। ବୁଝିପାରିଲେ? ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ ମୁଁ ଦେଖିକି କମେଣ୍ଟ ରିପ୍ଲାଏ ଦେବି, ନହେଲେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି। ଚାଲନ୍ତୁ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।